ନମସ୍କାର ସମସ୍ତଙ୍କୁ। ଆଜି ଆମେ ଜାଣିବା କଳିଯୁଗର ଅନ୍ତ କେମିତି ଘଟିବ। ଏହି ଭିଡ଼ିଓରେ ଯେତେବେଳେ କଳିଯୁଗର ଅନ୍ତ ହେବ ଅର୍ଥାତ୍ କଳିଯୁଗ ଶେଷ ହେବ ବା ଶେଷ ହେବାକୁ ଯିବ, ସେତେବେଳେ କଳିଯୁଗର ଅନ୍ତ କିପରି ହେବ। କଳିଯୁଗ ଯେତେବେଳେ ଅନ୍ତ ଘଟିବାକୁ ଯିବ ତ କଳିଯୁଗରେ ବିଭିନ୍ନ ପ୍ରକାର ଅଘଟଣ ଦେଖାଯିବ। ଯେମିତି ଖାଦ୍ୟପେୟର ଅଭାବ ହୋଇଯିବ, ପିଇବା ପାଣି ମିଳିବ ନାହିଁ। ପିଇବା ପାଇଁ ଗୋଟେ ପରେ ଗୋଟେ ଜିନିଷ ବସ୍ତୁ ଲୋପ ହେଇଯିବ ବା ବନ୍ଦ ହେଇଯିବ। ପ୍ରଥମ କଥା, ଯେତେବେଳେ ଆମ କଳିଯୁଗର ଅନ୍ତ ହେବାକୁ ଯିବ ବା ପ୍ରାରବ୍ଧ ହେବ, କଳିଯୁଗ ପ୍ରାରବ୍ଧ ହେବ ଯେତେବେଳେ କି ଜିନିଷ ପତ୍ରର ଅଭାବ ଗୋଟେ ପରେ ଗୋଟେ ବନ୍ଦ ହେଇଯିବ। ତାପରେ ବୃକ୍ଷଲତାର ଫଳ ଗୁଡ଼ିକ ହେବନି, ବୃକ୍ଷଲତା ଗୁଡ଼ିକରେ ଫଳମୂଳ ହେବନି। ଫଳମୂଳ ଗୁଡ଼ିକ ଯଦି ହେବ, ଯାହାକି ସିକୁଡ଼ି ଯିବ ବା ସେଟା ଗୁଡ଼ିକ ଶୁଖିଲା ହେଇଯିବ, ତ କୁହ ଗୁଡ଼ିକ ଶୁଖିଯିବ, ପାଣିର ଅସୁବିଧା ହେଇଯିବ। ଲୋକମାନେ ପିଇବା ପାଇଁ ପାଣି ମିଳିବ ନାହିଁ, ଗାଧୋଇବା ପାଇଁ ପାଣି ମିଳିବ ନାହିଁ। ତ କଳିଯୁଗର ମୁକ୍ତି ପାଇବାକୁ ହେଲେ ଆମେମାନେ ମିଥ୍ୟା ବଚନ କହିବାନି, ଅନ୍ୟର ଚିନ୍ତା କରିବାନି, ଅନ୍ୟ ଉପରେ ନିର୍ଦ୍ଦୟତାରେ କାହା ଉପରେ ଦୋଷ ଲଦି ଦେବାନି। କଳିଯୁଗ ସବୁ କିଛି ଧ୍ୱଂସ ହେବନି, କଳିଯୁଗର ଖଣ୍ଡ ପ୍ରଳୟ ହେବ, ବିରାଟ ଯୁଦ୍ଧ ଗୁଡ଼ିକ ହେବ। ଯୁଦ୍ଧ ଗୁଡ଼ିକ ଥମିବନି, ଜନସଂଖ୍ୟା ଲୋପ ପାଇବାରେ ଲାଗିବ, ଦିନକୁ ପରେ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିବ। ତ ଏବେ ଚାଲୁଛି କଳିଯୁଗର ପ୍ରଭାବ କେତେ ପରସେଣ୍ଟ ବଢ଼ି ସାରିଛି, ତ ଆଉ କିଛି 5 ବର୍ଷ ପରେ ଆଉ କିଛି ବଢ଼ିଯିବ। ସେଥିପାଇଁ କଳିଯୁଗରେ ବଞ୍ଚିବା ପାଇଁ ହେଲେ ସୁଖ ଶାନ୍ତିରେ ଦିନ ବିତେଇବାକୁ ହେଲେ ହରିକୀର୍ତ୍ତନ କରିବାକୁ ପଡ଼ିବ। ଘରେ ଘରେ ସମସ୍ତେ ହରିକୀର୍ତ୍ତନ କରନ୍ତେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହେଉଛି କଳିଯୁଗକୁ ଅନ୍ତ ଘଟିବାର ମହାମନ୍ତ୍ର, ଯାହାକି ମୁକ୍ତିର ମଣିଷମାନଙ୍କ ପାଇଁ ମୁକ୍ତିର ମାର୍ଗ ମଧ୍ୟ ଏହା ହରିକୀର୍ତ୍ତନ। ତେଣୁକରି ଆପଣମାନେ ହରିନାମ ଜପୁଥାନ୍ତୁ। କଳିଯୁଗରେ ମଣିଷ ଗୁଡ଼ିକ କ୍ରୂର ସ୍ୱଭାବର ହେଇଯିବେ, ଆଉ ଛୋଟ ବୟସରେ ବଢ଼ିଯିବ, ବାଲ୍ୟ ବିବାହ ମଧ୍ୟ ପଡ଼ିଯିବ। କଳିଯୁଗରେ ବହୁତ କିଛି ହେବ। ଛୋଟ ଛୁଆମାନେ ଆଜିକା ଗର୍ଭାବସ୍ଥା ଧାରଣ କରୁଛନ୍ତି।